ଚୋରି ଓ ଠକେଇର ବାଦଶାହ କୁହାଯାଉଥିବା ଉତ୍ତର ଓଡ଼ିଶାର କୁଖ୍ୟାତ ଅପରାଧୀ 57 ବର୍ଷୀୟ ଈଶ୍ୱର ମହାଳିକ ଜେଲ୍ରୁ ମୁକୁଳିବାର ମାତ୍ର 10 ଦିନ ଭିତରେ ପୁଲିସ ପାଇଁ ପୁଣି ମୁଣ୍ଡବିନ୍ଧାର କାରଣ ହୋଇଛି। ରେମୁଣା ଶ୍ୟାମରାଇପୁର ସ୍ଥିତ ତା ନିଜ ଘର ଏବଂ ଜ୍ୱାଇଁ ଘର ଉପରେ ରେମୁଣା, ସହଦେବଖୁଣ୍ଟା, ଖଇରା, ସଦର, ଖନ୍ତାପଡ଼ା ଆଦି ପାଞ୍ଚ ଥାନାର ପୁଲିସ ପକ୍ଷରୁ ଚଢ଼ଉ କରାଯାଇଛି। ଦିନ 11ଟାରୁ 1 ପର୍ଯ୍ୟନ୍ତ ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଚଢ଼ଉରେ ଈଶ୍ୱର ଘରକୁ ତନ୍ନ ତନ୍ନ କରି ଖୋଜାଯାଇଥିଲା। ତେବେ ଘରୁ କିଛି ମିଳିନଥିଲେ ମଧ୍ୟ ନିକଟରେ ଜମା କରାଯାଇଥିବା 2.5 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଖାତା, ସାନ ଝିଅ ଓ ବଡ଼ ଝିଅର ଶାଶୁକୁ ପୁଲିସ ନେଇ ଅଟକ ରଖିଛି। ଈଶ୍ୱରକୁ 2019 ଅଗଷ୍ଟରେ ଗିରଫ କରାଯାଇଥିଲା ଏବଂ ସେବେଠାରୁ ସେ ଜେଲ୍ରେ ରହୁଥିଲା। ଦୀର୍ଘ ବର୍ଷ ଜେଲ୍ରେ କାଟିବା ପରେ ଚଳିତ ମାସ 20 ତାରିଖରେ ସେ ମୁକୁଳିଥିଲା। ଈଶ୍ୱର ନାଁରେ ମୟୂରଭଞ୍ଜରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ 60ରୁ ଅଧିକ ମାମଲା ରହିଛି। ସେସବୁ ମଧ୍ୟରେ ଚୋରି, ଡକାୟତି, ଛିନତାଇ, ଠକେଇ, ଲୁଟ୍ ଆଦି ରହିଛି। ତେବେ ସତେ ଯେମିତି ଜେଲ୍ରୁ ମୁକୁଳିଲେ ପୁଣି କି କି ଘଟଣା ଭିଆଇବ, ସେ ନେଇ ଯୋଜନା କରୁଥିଲା। ସତକୁ ସତ ଜେଲ୍ରୁ ମୁକୁଳିବାର ମାତ୍ର 10 ଦିନ ଭିତରେ ପାଞ୍ଚଟି ଥାନା ଅଞ୍ଚଳରେ ଛଅଟିରୁ ଅଧିକ ଘଟଣା ଭିଆଇଛି ଈଶ୍ୱର, ଯାହା ପାଇଁ ପୁଲିସର ପୁଣି ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଶନିବାର ପୂର୍ବାହ୍ନରେ ପୁଲିସ ଦଳ ଶ୍ୟାମରାଇପୁର ଘର ଉପରେ ଚଢ଼ଉ କରିଥିଲା। ସଦର ଉପଖଣ୍ଡ ପୁଲିସ ଅଧିକାରୀ ଶଶାଙ୍କ ଶେଖର ବେଉରାଙ୍କ ସୂଚନା ମତେ, ରୂପସା, ଖଇରା, ସହଦେବଖୁଣ୍ଟା ଓ ଖନ୍ତାପଡ଼ା ଆଦି ସ୍ଥାନରେ ଚୋରି ଏବଂ ଠକେଇ କରି ପୁଲିସର ସେ ନିଦ ହଜାଇ ଦେଇଛି। କେଉଁଠି ନିଜକୁ ବିଡ଼ିଓ ତ କେଉଁଠି ତହସିଲଦାର, ଆଉ କେଉଁଠି ନେତାର ପରିଚୟ ଦେଇ ମାଛ ଦୋକାନୀ ଓ ଲୁଗା ଦୋକାନୀକୁ ଚକମା ଦେଇଛି। ପୁଣି କେଉଁଠି ସୁନା ଛିନତାଇ ଓ ଗ୍ୟାସ୍ ସିଲିଣ୍ଡର ଆଦି ଚୋରି କରିଛି। ସହଦେବଖୁଣ୍ଟା ଥାନା ଅଞ୍ଚଳରୁ ମାଛ ନେଇ ଦୋକାନୀକୁ ଠକିଛି। ପୁଣି ଶୀତ ପାଇଁ କମ୍ବଳ କିଣିବା ବାହାନାରେ ଅନେକ ଦାମୀ କମ୍ବଳ ନେଇ ଚମ୍ପଟ ମାରିଛି। ଏହିସବୁ କାରଣରୁ ମାଜିଷ୍ଟ୍ରେଟ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ଙ୍କ ନିରୀକ୍ଷଣରେ ଶନିବାର ତା ଘର ଉପରେ ଚଢ଼ଉ କରାଯାଇଥିଲା। ଚଢ଼ଉରେ ରେମୁଣା ଥାନା ଅଧିକାରୀ ଆର୍ତ୍ତତ୍ରାଣ ସେଠୀ, ସହଦେବଖୁଣ୍ଟା ଥାନା ଅଧିକାରୀ ପ୍ରେମପ୍ରଜ୍ଞା ମହାନ୍ତି, ସଦର ଥାନା ଅଧିକାରୀ ଜୟନ୍ତ କୁମାର ବେହେରା, ଖନ୍ତାପଡ଼ା ଥାନା ଅଧିକାରୀ ବିରଞ୍ଚି ସାହୁଙ୍କ ସମେତ ଏକ ପ୍ଲାଟୁନ୍ ପୁଲିସ ସାମିଲ ହୋଇଥିଲେ। ତେବେ ଈଶ୍ୱର ଶ୍ୟାମରାଇପୁର ଘରେ ନ ରହି ବାହାରେ ଘର ଭଡ଼ାରେ ରହି ଏହିଭଳି ଘଟଣାକୁ ରୂପ ଦେଉଛି ବୋଲି ପୁଲିସ ସୂଚନା ତୁ ପାଲିରେ ଯାଇଥିଲୁ ନା? ଆପଣ ତୁ ସାପ ଆଳେ କୋଉଠି ରଖିଲ? ତୁ ଯାଇଥିଲୁ? ହଁ।